ସକାଳ ସକାଳ ମୁଁ ବାହାରିଲି ଦୋକାନକୁ ଯାଇକି ଯାଉ ଯାଉ ଦେଖି ବାଟରେ ସବୁ ବଜାର ଭଙ୍ଗା ଚାଲିଛି, ଦୋକାନ ବଜାର ଭଙ୍ଗା ଚାଲିଛି। କେଉଁଠି ସରକାର କେଉଁଠି ଡିକ୍ଲେୟାର କରିଛନ୍ତି ଯେ ପିପିଲି ମେନ୍ ରୋଡ଼ ଚଉଡ଼ା ହେବ। ଠିକ୍ ଅଛି, କିଛି ଭୁଲ କଥା ନୁହେଁ, ବହୁତ ବଡ଼ କଥା, ଆମେ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ଆଜ୍ଞା ଗୋଟିଏ ପ୍ରଶ୍ନ, ରୋଡ଼ ଚଉଡ଼ା ହେଲେ କ'ଣ ଆକ୍ସିଡେଣ୍ଟ କମିଯିବ? ନାଇଁ ଆଜ୍ଞା, କମିବନି। ଯେଉଁ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ମଦ ବନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ ଆକ୍ସିଡେଣ୍ଟ କମିବାର ଚାନ୍ସ ନାହିଁ। ଆପଣମାନ ସମସ୍ତଙ୍କୁ ଅନୁରୋଧ, এই ଭିଡ଼ିଓଟି ଆପଣ ସେୟାର କରନ୍ତୁ, ପ୍ରତ୍ୟେକ ଲୋକ ପହଞ୍ଚୁ, ସରକାରଙ୍କ ପାଖରେ ବି ପହଞ୍ଚୁ ଯେ ଖାଲି ରୋଡ଼ ଚଉଡ଼ା କରିଦେଲେ ଆକ୍ସିଡେଣ୍ଟ ବନ୍ଦ ହୋଇଯିବନି, ତା ପାଇଁ ମଦ ବନ୍ଦ କରିବା ନିହାତି ଆବଶ୍ୟକ। ରହୁଛି, ଜୟ ଜଗନ୍ନାଥ।